ଗୁପଚୁପ ଖାଇବ ବୋଲି ଦେଖନ୍ତୁ ହେଲେ ମାନେ କାନ୍ଦି ପକେଇଲାଣି। ଭିଡିଓ को चलेती रागी ଗାଳି ଦଉଛନ୍ତି। ହଉ କାଲିକି ମୁଁ ଆଣିଦେବି ବୋଲି। काल ଯାଇଥିଲି ମାର୍କେଟ ଖାଇଥିଲି ନନି ପଡ ଚାଲା ଗଲେ ଗନି ତ ଏଠାଡ ମାଗି ଖାଇଦେ ଦି ଜଳି ଖାଇଥିଲି ଚୁପକିନା ଦେଇ ଚାଲି ଯାଉଛନ୍ତି। ଯାହାନେ ବି ଦେଖ ଗୁପଚୁପ ନ ଖାଇଲି ବୋଲେ ଜଳଖିଆ ଦିନ ଆସିଲି ଖାଇଦେବି। ମୋର ଗୁପଚୁପ ଖାଇଦେବି ତମେ କିଛି ଜାଣିନ ନା ମତେ ତୁ ତ କାଞ୍ଚୁ କାଞ୍ଚୁ ଏଠି ସୂତାଟା କଣ ଛିଡି ଦଉଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ସେ ମାନେ ଗୁପଚୁପ ଖାଇବ ବୋଲି ଦେଖନ୍ତୁ ମାନେ ହେଲା କାନ୍ଦି ପକେଇଲେଣି। ଇଏର ଗୁପଚୁପ ଝିଅ ଛୁଆ ନା ଗୁପଚୁପ ନ ଖାଇଲେ କାନ୍ଦିନି ତ କିସ ହେଲା ଆଉ ଠିଆ ହେଇଥିଲି ଜଗି ମୁଁ କହିଲି ଆସିଲି ଗୁପଚୁପ ମୁଁ ଖାଇବି ବୋଲି ଦେଖି ତ ଆଇଲାରୁ କିଛି ନାହିଁ ମୁଁ ଭାବିଲି ଗାଡ଼ିରେ ଦେଇ ପଳେଇଯାଉଛି ସେମାନେ ମିଛଟା କହି ତାପରେ ଆଣିକି ଦେବ କିଛି ନାହିଁ ମିଛ କଥା କହିବ। ହଉ କାଲି ଦିନ ଆସିବ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ଅଛି ହେଲା ରୁମ୍ରେ ଆଉ ଏପଟେ ଜାନୁ ତାର ବାବାକୁ ଶୋଇ ଦେଇଛି ସେପଟେ ସାଇଡ୍ ଶୋଇ ଦେଇ ସାରିଲା ପରେ ତାର ଲୁଗା ଫୁଗା ଚଉଥିଛି ସବୁ। ଆଉ ମୁଁ ଏବେ ଯାଇଥିଲି ଟିକେ ମାର୍କେଟ ଯାଇଥିଲି ମାର୍କେଟରୁ ଆମର ରବାଇ ଜଣେ ଆସିବାର ଥିଲା ଆଉ ରବାଇକି ହେଲା ନେଇ ଗୁପଚୁପ ଗୁପଚୁପ ଦୋକାନ ବନ୍ଦ ହେଇଯାଇଛି। ଏତେ ହେନା ଦୋକାନ ବନ୍ଦ ହେଇଯାଇଛି ମୁଁ ନେଇକି ଆସିବି। କହିଲେ ହଉଛି ଖନ୍ତାପଡାରେ ପଳେଇ ଆସୁଛ ତମେ ମାର୍କେଟରୁ ଗୁପଚୁପ ନ ନେଇକି ତୁଫାନ କେତେ ପଚାର ମ୍ୟାଡାମ ଆମର ରାଗି ହେଇଛନ୍ତି ଗୁପଚୁପ ଖାଇବେ ବୋଲି ମନ ଦୁଃଖ। କିଛି ନାହିଁ ଚେକ୍ କରୁଛନ୍ତି। ଖାଲି ପଟେଇକି କାମ ନେବା କହୁଥିଲି ଦେଖନ୍ତୁ ମ୍ୟାଡାମ ମାନେ ମୋର ରାଗ ହେଇଯାଇଛି। କିଛି କାମ କରିତେ କୁହ ତାପରେ ତମେ ଦେଖିବ ଥାଉ ତ ପଟିରେ କାମ ଆଦାୟ କରୁନ କାମ ଆଦାୟ ସରିଗଲା ଆଉ ବାପରେ କାମ କରି ସବୁ ଉଡେଇ ପକଉଛନ୍ତି। ଠିକ୍ ଅଛି ଏବେ ମୁଁ ଯିବି ଆମ ହୋଟେଲକୁ ଯିବି ହୋଟେଲ ଟାଇମ୍ ହେଇଗଲାଣି ହୋଟେଲରେ ରୋଷେଇ ଚାଲିବ ସେଠି ମିଲ୍କୁ ଗୋଟେ ହେଲା ଖାଇବା ନେଇକି ଯିବେ ତ ସେଥିପାଇଁ ତା ପାଇଁ ହେଲା ରେଡ଼ି କରିବା ପାଇଁ ପଡ଼ିବ। ଆଉ କିନ୍ତୁ ବଢ଼ିଆ ହେଲା କହୁଛ ପଇସାଟା କିଏ ଦେବ? ଏଠି ଦେଖନ୍ତୁ ମ୍ୟାଡ଼ାମ କହୁଛନ୍ତି ତାଙ୍କର ହେଲା ପଇସା ଦେଇଛି। ଗୁପଚୁପ ଦୋକାନ କହୁଛି ହେଲେ ସେ ତାର ହେଲା ଖୋଲି ନଥିଲା ମୁଁ କେମିତି ନେଇକି ଆସିବି। ତମ ମାର୍କେଟ ଯାଇଲେ ମାର୍କେଟରୁ କେବେ ଆଣିଲନି? ମୁଁ ଭାବିଲି ବୋଧେ ହେଲା ଯେ ଏଠି ରଖେଇଥିବ ବୋଧେ ତ ଆସିଲା ବେଳକୁ ବନ୍ଦ ଆଜି। ମାର୍କେଟର 7-8ଟା ଗୁପଚୁପ ଛାଡ଼ି ଦେଇକି ଏଠିକି 4 ଆଉ ମାନେ ମାର୍କେଟରେ ଏତେ ସମୟ କିଛି କରୁଛନ୍ତି ତାଙ୍କର ରବାଇ ତାର ମତେ ନାଇଁ ରବାଇ ଆଣୁଛନ୍ତି ତାର ହେଲା ମତେ ଗୁପଚୁପ କାଟିଦେଲା ମୁଁ ଗୁପଚୁପ ଖାଇଦେଇକି ପଳେଇ ଆଇଲି। ତମେ ନିଜେ ଖାଇଦେଇ ନିଜ ମନ କଥା ଜାଣିଛ। ଓହୋ କି ଦୁଃଖ ଲାଗୁଛି ମୋ ଧନ ମନ ହେଲା ଶୁଖି ହେଇଛି ଦେଖନ୍ତୁ ରାଗି ହେଇଛନ୍ତି କେନ। ହଉ ହଉ କାଲିକି 50 ଟଙ୍କା ଆଣିଦେବି ହେଲା। 50 ଦରକାର ନାହିଁ ଆଉ ମୁଁ ଠିଆ ହେଇଥିଲି ଗେଟ୍ କତିରେ ମାନେ ଧିନି ଗାଈ ମାନେ ଏତେ ସମୟ ଲେଟ୍ ହଉଛି ଆଉ ସିଏ ବନଉଥିବ ଆଉ ହଉ ହଉ ସରି କାଲିକି ଦିନେ ଆସିବା। ନହେଲେ ମୁଁ ରାଗି ହେଇଛି। ହଉ ମୁଁ ଯାଏ। କହିଲ ହଉଛୁ ସେ ଗଲେ ଖାଇଦେବାଟା ଦେଇକି ସେଇ କିଣି ଆସିଲେ ଦେଇକି ଏଠି ତମେ ଜଳଖିଆ ଦିନ ପଳେଇ ଆସିଲ। ମୁଁ ଖାଇଥାନ୍ତି ପଳେଇ ଗୁପଚୁପ କାଲି ଖାଇଦେବୁ ବସିଲି। କାଲି ଯାଇଥିଲି ଖାଇଦେବି ଆଜି କହିଥିଲି ଆଣିବି ଆଉ କାଲି ହିଁ ଖାଇବି। ଗୁପଚୁପ ଖାଇବ ବୋଲି ଦେଖନ୍ତୁ ହେଲେ ମାନେ କାନ୍ଦି ପକେଇଲାଣି। ଭିଡିଓ को चलेती रागी ଗାଳି ଦଉଛନ୍ତି। ହଉ କାଲିକି ମୁଁ ଆଣିଦେବି ବୋଲି।
କାଲି ଯାଇଥିଲି ମାର୍କେଟ ଖାଇଥିଲି ନନି ବଡ଼ ଚାଲା କଲେ ଗନି ତ ଏଠାଡୁ ମାଗିକି ଖାଇଦେ ଦି ଜଳି ଖାଇଥିଲି ଚକିରେ ଦେଇ ଚାଲି ଯାଉଛନ୍ତି ଯାହାରେ ବି ଦେଖ ଗୁପଚୁପ ନ ଖାଇକି ବୋଲେ ଜଳଖିଆ ଦିନ ଆସିଲି ଖାଇଦେଲି। ମୋର ଗୁପଚୁପ ଖାଇଦେବି ତମକୁ ସେ ଜାଣିନ ନା ମତେ ଗୁପଚୁପ ବେଶୀ ଭଲ ଲାଗେ। ତୁ ତ କାଞ୍ଚୁ କାଞ୍ଚୁ ଏଠି ସୂତାଟା କହି ଛିଡି ଦଉଛୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ସେ ମାନେ ଗୁପଚୁପ ଖାଇବ ବୋଲି ଦେଖନ୍ତୁ ମାନେ ହେଲା କାନ୍ଦି ପକେଇଲି। ଇଏର ଗୁପଚୁପ ଝିଅ ଛୁଆ ନା ଗୁପଚୁପ ନ ଖାଇଲେ କାନ୍ଦିନି ତ କିସ ହେଲା ଠିଆ ହେଇଥିଲି ଜଗିକି ମୁଁ କହିଲି ଆସିବି ଗୁପଚୁପ କିଣିକି ଖାଇବି ବୋଲି ଦେଖିଲି ଆଇଲା ବେଳକୁ କିଛି ନାହିଁ ମୁଁ ଭାବିଲି ଗାଡ଼ିରେ ଦି ପଳେଇ ଯାଉଛି କାହିଁକି ସେମାନେ ମିଛଟା କହି ତାପରେ ଆଣିକି ଦେବେ କିଛି ନାହିଁ ମିଛ କଥା କହୁଛି। ହଉ କାଲି ଦିନ ଆସିବ।